ମୁଁ ଶ୍ରୀଧର ସାହୁ, ସମ୍ପାଦକ, ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, ନୟାଗଡ଼। ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲୁ, କାର୍ଯ୍ୟକ୍ରମଟିର ନାଁ ଥିଲା ଆର୍ଟ ଅଫ୍ ପ୍ୟାରେଣ୍ଟିଂ, ଉତ୍ତମ ଅଭିଭାବକ ହେବାର କଳା। ଏ ବିଷୟକୁ ନେଇକି ଆମେ ଗୋଟିଏ ସେମିନାର କରିଥିଲୁ, ଯେଉଁ ସେମିନାରରେ ଭାଗ ନେଇଥିଲେ ଆମ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କର ପିତାମାତା। ଆମେ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ, ତାକୁ ସଫଳ କରିବା ପାଇଁ ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଆମର ପିତାମାତା ଏବଂ ଗୁରୁଜୀ ଗୁରୁମା ଉଭୟଙ୍କର ମିଳିତ ପ୍ରୟାସ ଦରକାର। ତେଣୁ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଦ୍ୟାଳୟରେ ଶୈକ୍ଷିକ ବ୍ୟବସ୍ଥା ଯାହା ଅଛି, ତା ସହିତ ପିତାମାତା ଯଦି ସଚେତନ ରହିବେ, ବିଦ୍ୟାଳୟ ଶିକ୍ଷା ସହିତ 6 ଘଣ୍ଟା ବିଦ୍ୟାଳୟରେ ଶିଶୁଟିଏ ସମୟ ଦେଉଥିବା ବେଳେ 18 ଘଣ୍ଟା ସେ ବାପା ମାଆଙ୍କ ପାଖରେ ରହୁଛି। ତେଣୁ 18 ଘଣ୍ଟା ସମୟର ସଦୁପଯୋଗ ଆମେ କିଭଳି ଭାବରେ କରିପାରିବା, ଏ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଆମେ ରଖିଥିଲୁ। ବାପା ମାଆମାନେ ଯଦି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବିଜ୍ଞ ହେବେ, ଅର୍ଥାତ୍ ଗୋଟେ ବାର୍ଷିକ ଯୋଜନା କରିବେ, ଦୈନନ୍ଦିନ ଗୋଟେ ଦିନଚର୍ଯ୍ୟା କରିବେ, ତାହେଲେ ଗୋଟିଏ ଶିଶୁ ତା'ର ଉନ୍ନତି ପଥରେ ନିଶ୍ଚିତ ଭାବରେ ଆଗେଇ ଚାଲିବ। ତେଣୁ ଏଇଥିପାଇଁ ଆମେ ଆଜି ଗୋଟେ ଆଲୋଚନା ଚକ୍ର ରଖିଥିଲୁ, ଯାହାର ନାଁ ଥିଲା ଆର୍ଟ ଅଫ୍ ପ୍ୟାରେଣ୍ଟିଂ, ଉତ୍ତମ ଅଭିଭାବକ ହେବାର କଳା। ଏଠି ଗୋଟେ ଶିଶୁର ସ୍ୱାସ୍ଥ୍ୟ, ଶିଶୁର ଖାଦ୍ୟ, ଶିଶୁକୁ ଶାରୀରିକ ସୁସ୍ଥ କରିବା ପାଇଁ ପିଲା ପାଇଁ କ୍ରୀଡ଼ା ଏବଂ ଆଜିକା ଦିନରେ ଯେଉଁ ମୋବାଇଲର ଦୁରୁପଯୋଗ, ମୋବାଇଲ ଯେଉଁ ପିଲାମାନଙ୍କୁ ନଷ୍ଟ କରିଦେଉଛି, ସେଥିରୁ କେମିତି ଆମେ ଦୂରେଇବା, ପିଲାମାନଙ୍କୁ ମୋବାଇଲରୁ କେମିତି ସଦୁପଯୋଗ କରିବେ, ତା'ର ଦୁରୁପଯୋଗ କରିବେନି, ଏବଂ ବାପା ମା' ସମସ୍ତ କାର୍ଯ୍ୟରେ ବ୍ୟସ୍ତ ଥାଇ ଶିଶୁକୁ ସମୟ ପାଇଁ ନାହିଁ। ରୋଜଗାର କରୁଛୁ ଶିଶୁ ପାଇଁ, ଧନ ରୋଜଗାର କରୁଛୁ ଛୁଆକୁ ବଡ଼ କରିବା ପାଇଁ, ଛୁଆ ପାଇଁ ଅନେକ ସ୍ୱପ୍ନ ଦେଖୁଛୁ, କିନ୍ତୁ ଅସଲ କାମ ହେଉଛି ଛୁଆକୁ ସମୟ ଦେବା, ଯେଉଁଟା ବାପା ମାଆଙ୍କ ପାଖରେ ଅଭାବ ଅଛି। ଏସବୁ କଥାକୁ ଆଲୋଚନା କରିବା ପାଇଁ ଆଜିର ଏ ଆଲୋଚନା ଚକ୍ର, ଯେ ଆମେ ଶିଶୁମାନଙ୍କ ପାଇଁ କେମିତି ସମୟ ଦେବା, ଶିଶୁମାନଙ୍କୁ ବଡ଼ କରି ବା ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ଛୁଆକୁ ନେଇକି, ମୋ ଛୁଆ ଡାକ୍ତର ହେବ, ମୋ ଛୁଆ ଇଞ୍ଜିନିୟର ହେବ, ମୋ ଛୁଆ ବୈଜ୍ଞାନିକ ହେବ, ସେ ସ୍ୱପ୍ନକୁ ସାକାର କରିବାର ଯେଉଁ ମନ୍ତ୍ର, ଯେଉଁ ସୂତ୍ର, ତାକୁ ଆଜି ଆମେ ଆଲୋଚନା କରିବା ପ୍ରସଙ୍ଗରେ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଏ କାର୍ଯ୍ୟକ୍ରମରେ ଆମର ରିସୋର୍ସ ପର୍ସନ୍ ଭାବରେ, ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ଯିଏକି ପ୍ରାୟ ଦେଢ଼ ଘଣ୍ଟା ପୁରା ପାୱାର ପଏଣ୍ଟରେ ଏ କାର୍ଯ୍ୟକ୍ରମକୁ ଆଲୋଚନା କରିଥିଲେ ଏବଂ ପ୍ରତ୍ୟେକ ଅଭିଭାବକଙ୍କର ହୃଦୟକୁ ଛୁଇଁଲା ଭଳି ସେ ତାଙ୍କର ଆଜି ଶ୍ରେଣୀ ଶିକ୍ଷାଦାନ ଭଳି, ପିଲାମାନଙ୍କୁ ପାଠ ପଢ଼ାଇବା ଭଳି ସେ ଆଜି ବାପା ମାଆଙ୍କୁ ଗୋଟେ ଶିକ୍ଷକ ଭାବ ଭୂମିକାରେ ଅବତୀର୍ଣ୍ଣ ହୋଇକି ଆଜି ସେ ଏ ବିଷୟରେ ଜ୍ଞାନ ପ୍ରଦାନ କରିଛନ୍ତି। ଏବଂ ସମ୍ମାନିତ ଅତିଥି ଭାବରେ ଆମର ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନନୀୟ ଇଞ୍ଜିନିୟର ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ମହୋଦୟ ଯୋଗ ଦେଇଥିଲେ। ସେ ମଧ୍ୟ ଏ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ ଏବଂ ନୟାଗଡ଼ର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଗବେଷଣା କେନ୍ଦ୍ର ଏବଂ ୟୁନିଟେକ୍ ପବ୍ଲିକ୍ ସ୍କୁଲର ଚେୟାରମ୍ୟାନ୍, ଅନେକ ବିଦ୍ୟାଳୟର ଚେୟାରମ୍ୟାନ୍ ମାନେ ଆସିଥିଲେ, ଅଧ୍ୟକ୍ଷମାନେ ଆସିଥିଲେ ତଥା ନୟାଗଡ଼ର ବିଭିନ୍ନ ବୁଦ୍ଧିଜୀବୀମାନେ ମଧ୍ୟ ଆସିଥିଲେ। ଆମର ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଲେଙ୍କୁଡ଼ିପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ ସ୍ୱାଇଁ ଏବଂ ଏଇଭଳି ଅନେକ ଶିକ୍ଷାବିତ୍, ବୁଦ୍ଧିଜୀବୀ ସମସ୍ତେ ସହଯୋଗ କରିଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆମ ବିଦ୍ୟାଳୟର ଅଧ୍ୟୟନରତ ପାଖାପାଖି 300 ବାପା ମା' ଏଠି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସମସ୍ତଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଛି ଏବଂ ଆଗାମୀ ଜୁଲାଇ ମାସରେ ମଧ୍ୟ ଏଇ ଆର୍ଟ ଅଫ୍ ପ୍ୟାରେଣ୍ଟିଂ କାର୍ଯ୍ୟକ୍ରମ ରହିବ, ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଉଦ୍ଦେଶ୍ୟରେ, ଏଇ ଲକ୍ଷ୍ୟ ନେଇକି ଆମେ କାମ ଏ କାର୍ଯ୍ୟକ୍ରମଟି କରିଛୁ ଯେ ପିଲାଟି କେମିତି ଭଲ ମଣିଷଟିଏ ହେବ, କାର୍ଯ୍ୟକ୍ରମ ଆୟୋଜନର ମୂଳ ଲକ୍ଷ୍ୟ। ତେବେ କି ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସେଠି ସେ ଅନୁଭବ କରିଥିଲେ ଏବଂ ଗୋଟେ ପ୍ରସ୍ତାବ ରଖିଥିଲେ। ସେ ଅନୁଭବ କରିଥିଲେ ଯେ ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲରେ ବାପା ମାଆଙ୍କୁ କିଛି କହିବାର, ବାପା ମାଆ ମାନେ ସେଠି ଶୁଣିବା ପରିସ୍ଥିତିରେ ନଥାନ୍ତି, କାରଣ ଛୁଆର ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ। ଛୁଆର ସାଂସ୍କୃତିକ କାର୍ଯ୍ୟକ୍ରମରେ ବାପା ମାଆ ତାଙ୍କର ମନୋନିବେଶ କରନ୍ତି। ତେଣୁ ସେଇଠି ସେ ପ୍ରସ୍ତାବ ଦେଇଥିଲେ ଯେ ଆମେ ଗୋଟିଏ ନିଭୃତ କୋଠରୀରେ, ଅର୍ଥାତ୍ ଗୋଟେ ସୁନ୍ଦର ପରିବେଶ ଭିତରେ, ଯେଉଁଠି ଆମେ ଗୋଟେ ସେମିନାର ଟାଇପ୍, ମାନେ ଆଲୋଚନା ଚକ୍ର ମାଧ୍ୟମରେ ଆମେ ଆଲୋଚନା କରିବା ବାପା ମାଆଙ୍କର ଶିଶୁର ପ୍ରଗତିରେ ଭୂମିକା କ'ଣ। ତେଣୁ ଆମେ ଗୋଟେ ଡୋର୍, ମାନେ କ'ଣ, ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା, ସେଇଥିପାଇଁ ସେ ଗୋଟେ ପ୍ରସ୍ତାବ ରଖିଥିଲେ। ତେଣୁ ସେ ପ୍ରସ୍ତାବ ଆଧାରରେ ଆଜି ଆମେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ଯଦିଓ ବିଦ୍ୟାଳୟ ଗ୍ରୀଷ୍ମ ପ୍ରବାହରେ ବନ୍ଦ ହୋଇଯାଇଛି, ତଥାପି ଅଭିଭାବକମାନଙ୍କର ସହଯୋଗ ରହିଛି। ଇଏ ଜିଲ୍ଲା ପରିଷଦ ଯେଉଁ ସଭାଗୃହ ଅଛି, ସୃଜନ ଶୀତତାପ ନିୟନ୍ତ୍ରିତ କୋଠରୀ, ସେଇଥିପାଇଁ ଆମେ ଏ କୋଠରୀ ଭିତରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। କିନ୍ତୁ ଆମର ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ଆଜି ସଫଳ ହୋଇଛି। ଆମର ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆରମ୍ଭ କରିକି ଶାରୀରିକ ଶିକ୍ଷା ପର୍ଯ୍ୟନ୍ତ ଏବଂ ଘରେ ବାପା ମାଆଙ୍କର କିଭଳି ଭାବରେ ନିରୀକ୍ଷଣ କରିବା ଦରକାର ଏବଂ ଶିଶୁଟି ସହିତ ମାଆଟିଏ ବାପାଟିଏ ଶିଶୁ ହୋଇକି ସମୟ ଦେଲେ ଶିଶୁଟା ବଡ଼ ମଣିଷ ହେବ, ଏ ପ୍ରସଙ୍ଗରେ ଆଜି ଯେଉଁ ଆଲୋଚନା ହେଲା, ପ୍ରାୟ ଦେଢ଼ ଘଣ୍ଟା ସମୟ ଧରିକି ବିଧାୟକ ସମସ୍ତଙ୍କ ପାଖକୁ ଯାଇକି ଏ ବିଷୟରେ ପୁରା ତନ୍ନ ତନ୍ନ କରିକି ଆଲୋଚନା କରିଛନ୍ତି ଏବଂ ସମସ୍ତ ଅଭିଭାବକମାନେ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ଅତିଥି ହୋଇ ଆସିନି, ଆଜି ମୁଁ ଜଣେ ପ୍ରେରଣାଦାୟୀ କିଛି। ପ୍ରଥମରୁ କହିଥିଲେ, ଆମେ ବି ଯେତେବେଳେ ଅଭିଭାବକମାନଙ୍କୁ ସୂଚନା ଦେଇଥିଲୁ ମାନ୍ୟବର ବିଧାୟକ ଆଜି ରିସୋର୍ସ ପର୍ସନ ଭାବରେ ଆସୁଛନ୍ତି, ଆମେ କାହାକୁ କହିନଥିଲୁ। କାହିଁକି ନା ସେ ବିଧାୟକ ଭାବରେ ଆସିନାହାନ୍ତି, ସେ ଆସିଛନ୍ତି ଜଣେ ରିସୋର୍ସ ପର୍ସନ। ଏ ବିଷୟଟିକୁ କେମିତି ଆମେ ପରିବ୍ୟାପ୍ତ କରିବା ସମସ୍ତ ଏ ସମାଜରେ, ଏ ସଂସାରରେ, ଆମ ଓଡ଼ିଶାରେ, ଆମ ନୟାଗଡ଼ରେ ସମସ୍ତ ଅଭିଭାବକମାନେ ସଚେତନ ହୁଅନ୍ତୁ, ଇଏ ଥିଲା ତାଙ୍କର ଲକ୍ଷ୍ୟ, ଇଏ ଥିଲା ତାଙ୍କର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ସେ ଆଜି ଆସିଥିଲେ ଏବଂ ଯୋଗ ଦେଇଛନ୍ତି। ଅଭିଭାବକମାନେ ସେଇଟା ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି କ୍ଲାସ୍ ଜାରି ରହିବ। ଏଇଭଳି ଶିକ୍ଷାଦାନ ଜାରି ରହିବା ପାଇଁ ଅଭିଭାବକମାନଙ୍କର ମତାମତ ଆଧାରରେ ବିଧାୟକ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଆଗାମୀ ଜୁଲାଇ ମାସରେ ଏ କାର୍ଯ୍ୟକ୍ରମ ପୁଣି ବଳବତ୍ତର ରହିବ।